ତା ଦୁଃଖ ପଡ଼େ କଣ ଏମିତି ହେଇଛି ଯେ ଶୁଣିକି ଦେଖିବାଟା ଭାବେ ନା ଶୁଣିଲା ଆରେ ମୁଁ ବୁଝୁଛି ମୁଁ ବି ବୁଝୁଛି ତା ଦୁଃଖର କାହାଣୀ ହେଲେ କଣ କରିପାରିବି ମୁଁ ପରା ଆଇନ ଆଗରେ ବନ୍ଧା ମୁଁ ପରା ଆଇନ ଆଗରେ ବନ୍ଧା ତଥାପି ଆରେ ମୁଁ ବି ତ ମଣିଷଟିଏ ମୋର ବି ହୃଦୟ ଅଛି ଆଜି କଣ ପୁଲିସ ଚାକିରି କରିବନି କଣ ମୋ ମାନବିକତା ଭୁଲିଯିବି ଉଠ ଆରେ ଉଠ ଆରେ ଓହ ଶୀଘ୍ର ତୋ ଦୁଃଖ ଭରା କାହାଣୀ କଣ ମୋ ପାଖେ ସମୟ ବହୁତ ଯାହା କହିବ ଅଳ୍ପ ସମୟ ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କୁହ ତୁମ ଅତୀତର କାହାଣୀ ଅତୀତର ଦୁଃଖ ଭରା କାହାଣୀ Bye.